ନମସ୍କାର। ଆଜି ଗୋଟେ ସାଂଘାତିକ ପ୍ରସଙ୍ଗକୁ ନେଇ ମୁଁ ଆଲୋଚନା କରିବି, ଯେଉଁ ଆଲୋଚନା ହତ୍ୟାକାଣ୍ଡ, ପୁଲିସ, ଥାନା, କୋର୍ଟ, ଜେଲ ଆଉ ନିଜ ଜୀବନ, ଏଇ କିଛି ଗୁରୁତ୍ୱ ପ୍ରସଙ୍ଗକୁ ନେଇ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୋର ଏଇ ଆଲୋଚନା। ଏଇ ଆଲୋଚନା ଏଇ ପରିପ୍ରେକ୍ଷୀରେ ଯେତେବେଳେ କି କମିଶନରେଟ ପୋଲିସ ଯୋଉ ବାଲିଅନ୍ତା ଥାନା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ ରିପୋର୍ଟ ଦେଇଛି, ଚାର୍ଜସିଟ୍ ଦାଖଲ କରିଛି, କମିଶନରେଟ ପୋଲିସ ଏହାକୁ ନେଇ ଅଡୁଆ ପରିସ୍ଥିତିରେ ପଡ଼ିଛି। ଯୋଉ ଘଟଣା ଘଟିଛି, ସେଇ ପ୍ରସଙ୍ଗ ଆସିଲା ପରେ ଏଇ ପ୍ରସଙ୍ଗ ମୋ ମନକୁ ଆସିଛି ବା ମୁଁ ଆଲୋଚନା କରିବାକୁ ଯାଉଛି। କ୍ରାଇମବ୍ରାଞ୍ଚ ତା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଯେ ବାଲିଅନ୍ତା ଥାନା ପୋଲିସ ଯୋଉମାନଙ୍କୁ ଗିରଫ କରିଛି, ସେମାନଙ୍କ ବିରୁଦ୍ଧରେ କୌଣସି ତଥ୍ୟ ବା ପ୍ରମାଣ କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ଏଇ ଘଟଣାରେ ସମୁଦାୟ ସୌମ୍ୟରଞ୍ଜନ, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ସମୁଦାୟ 20 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ବାଲିଅନ୍ତା ଥାନା ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା 11 ଜଣଙ୍କୁ। 11 ଜଣଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ପ୍ରମାଣ ପାଇଛି, କିନ୍ତୁ ବାଲିଅନ୍ତା ତଥ୍ୟ ପ୍ରମାଣ ପାଇଛି, କିନ୍ତୁ ବାଲିଅନ୍ତା ଥାନା ପୋଲିସ ଯୋଉ 9 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। ଏଇଭଳି ଏକ ଚାର୍ଜସିଟ୍ ଦେଇଛି। ମୋର ଏଠି କହିବା କଥା, ବାଲିଅନ୍ତା ଥାନା ପୋଲିସ ଯୋଉମାନଙ୍କୁ ଗିରଫ କଲା, ଯୋଉ 9 ଜଣ ବ୍ୟକ୍ତିଙ୍କୁ ଗିରଫ କଲା, କେଉଁ ପରିସ୍ଥିତିରେ ଗିରଫ କଲା, କାହିଁକି, କେମିତି ଗିରଫ କଲା, ଯାହା ସ୍ଥାନୀୟ ଲୋକ ଏବେ ବି ବାଲିଅନ୍ତା ଥାନା ପୋଲିସର ଗିରଫଦାରୀକୁ ନେଇ ଯୋଉମାନେ ଗିରଫ ହେଇଛନ୍ତି ତାଙ୍କ ପରିବାର ବିରୋଧ ମଧ୍ୟ କରୁଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି ଯେ ପୋଲିସ ଆମ ଘରେ ପଶି ଜୋର ଜବରଦସ୍ତ ଗିରଫ କରି ନେଇ ଯାଇଥିଲା, କାହାକୁ ଘରେ ପଶି ଧକ୍କା ମାରିକି ନେଇଥିଲା। ଯାହା ବି ସବୁ ହେଇଥାଉ, ତ ଆରେଷ୍ଟ ହେଇଥିଲେ ସେମାନେ 9 ଜଣ। ତେବେ କେବଳ ଏଇ ବାଲିଅନ୍ତା ଥାନା ପୋଲିସ ନୁହେଁ, ଆପଣ ଦେଖିବେ ଯଦି କିଛି ଦିନ ତଳେ ନୟାଗଡ଼ରେ ଗୋଟେ ପ୍ରେସ ମିଟ୍ ହଉଥିଲା, ନୟାଗଡ଼ ଏସପି ପ୍ରେସ ମିଟ୍ କରୁଥିଲେ ଯେ ଓଡ଼ଗାଁରେ ଗୋଟେ ମର୍ଡର ହେଇଥିଲା, ଅଜିତ କୁମାରଙ୍କୁ ହତ୍ୟା ହେଇଥିଲା। ଏଥିରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସାମ୍ବାଦିକ ସମ୍ମିଳନୀରେ ମୁହଁ ଘୋଡେଇକି ଅଭିଯୁକ୍ତମାନଙ୍କୁ ଦେଖାଉଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ଯିଏ ଅଛନ୍ତି ଅଭିଯୁକ୍ତ, ସେ ମୁହଁ ଖୋଲି ଦେଇଥିଲେ ଏବଂ କହିଥିଲେ ଯେ ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ପୁଲିସ ମୋତେ ଫରୱାର୍ଡ କରୁଛି। ଏଇ ଘଟଣା ପରେ ପରେ ଯେତେବେଳେ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଲା, ଏଇ ଘଟଣା ପରେ ପରେ ପୁଲିସ ଯେ ପୂର୍ଣ୍ଣଚନ୍ଦ୍ର ଅଛନ୍ତି ତାଙ୍କୁ ଛାଡ଼ି ଦେଇଥିଲା। କେବଳ ଏଇ ଘଟଣା ନୁହେଁ, ଏବେ ଦେଖିବେ ଯୋଉ କିଛି ଅଗଷ୍ଟ ମାସ ପରେ ନୂଆ ଯୋଉ ଅଗଷ୍ଟ 15ରେ ଯୋଉ 19 ଜଣ କଏଦୀ ଆଜୀବନ କାରାଦଣ୍ଡ ଭୋଗୁଥିଲେ, ସେମାନଙ୍କୁ ମୁକ୍ତ କରାଯିବ। ସେ ଘଟଣାରେ ଜଣେ ନବରଙ୍ଗପୁରରେ ଜଣେ ହରଲିଲିଂ ଅଞ୍ଚଳର ଅର୍ଜୁନ ଜାନି, ସେ ଗୋଟେ କହିଛନ୍ତି ଯେ ତାଙ୍କୁ 22 ବର୍ଷ କାଳ ସେ ଜେଲରେ ଥିଲେ। ଏବେ ସୁପ୍ରିମକୋର୍ଟ ତାଙ୍କୁ ମୁକ୍ତ କରିଛନ୍ତି ତାଙ୍କର ଉତ୍ତମ ବ୍ୟବହାର ପରେ। ସେ ଏବେ ପଦାକୁ ଆସିକି ଦେଖି କହୁଛନ୍ତି ଯେ ମତେ ମିଥ୍ୟା ଅଭିଯୋଗରେ ଗିରଫ କରାଯାଇଥିଲା, ମୋର ଲାଇଫଟା ବର୍ବାଦ ହେଇଗଲା, ମୁଁ ଦୀର୍ଘ 22 ବର୍ଷ କାଳ ଜେଲରେ ରହିଲି, ଏହାରି ଭିତରେ ମୋର ବାପା, ମା, ଭାଇ ଓ ସମ୍ପର୍କୀୟମାନେ ମରିଯାଇଛନ୍ତି, ମୋର ନିଜ ଘର ବି ଆଉ ନାହିଁ, ଘର ମାଟିରେ ମିଶି ଯାଇଛି। ଆପଣମାନେ ଥରେ ଦେଖନ୍ତୁ, ଏ ବାଲିଅନ୍ତା ଥାନା ଦେଖନ୍ତୁ, ଯୋଉ ଗିରଫ କରିଥିଲା 9 ଜଣଙ୍କୁ, ସେମାନେ ସମସ୍ତଙ୍କ ବିରୁଦ୍ଧରେ କ୍ରାଇମ ବ୍ରାଞ୍ଚ ପ୍ରମାଣ ପାଇନାହିଁ। ଏଇ ଘଟଣାରେ ପୁଲିସ ଜଣକୁ ଜୋର ଜବରଦସ୍ତ କରି ଗିରଫ କରି ଫରୱାର୍ଡ କରିଦେଇଥିଲା ବୋଲି ସେ ନିଜେ ବାହାରିକି କହୁଛନ୍ତି ଏବେ 22 ବର୍ଷ ଜେଲରେ ରହିଲା ପରେ। ନୟାଗଡ଼ ଘଟଣାରେ ଦେଖିବେ ଆପଣ, ସେ ଗଣମାଧ୍ୟମ ସାମ୍ନାକୁ ଆସି କହିବାରୁ ତାଙ୍କୁ ଛଡ଼ା ଯାଇଥିଲା। ସେ ବି ଜଣେ ହତ୍ୟା ଅଭିଯୁକ୍ତ ଦର୍ଶାଇ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରୁଥିଲା। ଆମର ଏଠି କହିବା କଥା, ଏକାଧିକ ଘଟଣାରେ ପୋଲିସ ଅଧିକାଂଶ ଅଭିଯୁକ୍ତ ମାନଙ୍କୁ ଗିରଫ କରୁନାହିଁ। ହତ୍ୟାକାଣ୍ଡର ତାଲିକା ଯଦି ଦେଖିବେ, କମିଶନରେଟ ପୋଲିସ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ବହୁତ ହତ୍ୟା ମାମଲାରେ ଅଭିଯୁକ୍ତମାନେ ଏବେ ବି ଗିରଫ ଫେରାର ଅଛନ୍ତି। ଆଉ ଗୋଟେ କଥା, ହତ୍ୟାକାଣ୍ଡ ଘଟଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ କିଛି ଅଭିଯୁକ୍ତ ମାନେ ନିଜ ମାନବିକତା ଦେଖେଇ ବା ମନ ପଶ୍ଚାତାପ କରି ଆସି ସେ ନିଜେ ଆତ୍ମସମର୍ପଣ କରୁଛନ୍ତି। ମୋର ଟିକେ କହିବା କଥା, ପଛକେ ହଜାରେ ଦୋଷୀ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ପୋଲିସ ନିର୍ଦ୍ଦୟ ଭାବେ ନ ଗିରଫ କରୁ। ଏଇଭଳି ଗିରଫ ହବା ଦ୍ୱାରା କଣ ହଉଛି? ତାର ସମ୍ପୂର୍ଣ୍ଣ ଲାଇଫଟା ବର୍ବାଦ ହେଇଯାଉଛି, ତା ପରିବାର ଛିନ୍ନ ଭିନ୍ନ ହେଇଯାଉଛି, ସେ ତା ବାପା ମା ଠାରୁ ଦୂରେଇ ଯାଉଛି, ମାନସିକ ନିର୍ଯାତନା ପାଉଛି, ଜେଲରେ କାଳାତିପାତ କରୁଛି। ଯଦି ଥରେ ଆମ୍ଭେମାନେ ନିଜକୁ ସେଇ ଜାଗାକୁ ନେଇ ନିଜ କଥାଟି ଆଲୋଚନା କରିବା, ତାହେଲେ କେତେ ଦୁଃଖଦ ବିଷୟ। ଆପଣ ଇଏ ନବରଙ୍ଗପୁରର ଯିଏ ଅଛନ୍ତି ଅର୍ଜୁନ ଜାନି, ସେ ଯାହା ବଖାଣିଛନ୍ତି, ଆଉ ନୟାଗଡ଼ର ସେ ଯୋଉ ଯାହାକୁ ହତ୍ୟା ଅଭିଯୁକ୍ତରେ କୋର୍ଟ ଚାଲାଣ କରାଯାଉଥିଲା, ତାହା ଶୁଣିଲେ ଆପଣଙ୍କର ଲୋମ ମୋର ଶିହରଣ ସୃଷ୍ଟି ହେଇଯିବ। ଆଉ ଏବେ ଯୋଉ ସୌମ୍ୟରଞ୍ଜନ ଘଟଣାରେ ବାଲିଅନ୍ତା ଯୋଉ ପୋଲିସ ଯୋଉମାନଙ୍କୁ ଗିରଫ କରିଛି, ସେମାନଙ୍କ ପରିବାର ଲୋକ ଯାହା ଏବେ ଅଭିଯୋଗ କରୁଛନ୍ତି ଆଉ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦାଖଲ କରିଛି, ତାହା ମଧ୍ୟ ଏବେ ଓଡ଼ିଶା ପୋଲିସରେ କେଉଁଠି ନା କେଉଁଠି ହତ୍ୟା ଅଭିଯୋଗରେ ବା ହତ୍ୟା ଅଭିଯୁକ୍ତମାନଙ୍କୁ ଯୋଉ ଗିରଫ କରୁଛି, ସେଥିରେ କିଛି ତ୍ରୁଟି କରୁଛି ବୋଲି ସ୍ପଷ୍ଟ ହୋଇଗଲାଣି। ତେଣୁ ପୋଲିସ ଯେଉଁମାନେ ହତ୍ୟା ତଦନ୍ତ କରୁଛନ୍ତି ଗୋଟେ କୌଣସି ହତ୍ୟାକାଣ୍ଡ ଘଟଣାରେ, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ କୌଣସି ପରିସ୍ଥିତିରେ ମିଥ୍ୟା ଲୋକଙ୍କୁ ବା ମିଛରେ ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ଘଟଣାରେ ଅଭିଯୁକ୍ତ ଦର୍ଶାଇ କୋର୍ଟ ଚାଲାଣ ନ କରନ୍ତୁ। ଆପଣମାନେ ଯଦି କୌଣସି ପରିସ୍ଥିତିରେ ଯେଉଁ ଅଫିସର ମାନେ, ମୁଁ କାହାର ଅନିଷ୍ଟ କରିବାକୁ ଚାହୁଁନି, ଯଦି ଆପଣମାନେ କୋଉ ନିର୍ଦ୍ଦୋଷ ଲୋକକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଦର୍ଶାଇ ଗିରଫ କରିବେ, ଆଉ ଆପଣ ଜାଣିଥିବେ ଯଦି ସତ୍ୟତା ତାର କ'ଣ, ଯଦି ସେ ସତରେ ହତ୍ୟାକାଣ୍ଡ କରିନଥିବ, ସେ ଅଭିଯୁକ୍ତର ବା ଯାହାକୁ ମିଥ୍ୟା ଅଭିଯୁକ୍ତ ବୋଲି ଦର୍ଶାଇ କୋର୍ଟ ଚାଲାଣ କରିଥିବେ, ନିଶ୍ଚିତ ଅଭିଶାପ ଆପଣମାନଙ୍କ ଉପରେ ପଡ଼ିବ। ଯଦି ଏଇ କଥାକୁ ଥରେ ମାନବିକତା ହିସାବରେ, ନିଜର ହୃଦୟବାନ ହିସାବରେ ପୋଲିସ ଅଫିସର ମାନେ ଭାବନ୍ତି, ଚିନ୍ତା କରନ୍ତି ଆଉ ମିଥ୍ୟା ଲୋକଙ୍କୁ କୋର୍ଟ ଚାଲାଣ ନ କରନ୍ତି, ତାହେଲେ ଉତ୍ତମ ହୋଇପାରିବ ବା ଭଲ ହୋଇପାରିବ। ସେଥିପାଇଁ କଥାରେ କୁହାଯାଇଛି, ହଜାରେ ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଜେଲ ନ ପଠାଯାଉ।